ରୂପେଶ ପ୍ରତିଦିନ ପରି କବରସ୍ଥାନରେ ଝାଡ଼ୁ ମାରିବାର କାମ କରୁଥିଲା, କିନ୍ତୁ ଏକ ଶବ୍ଦ ଶୁଣି ସେ କିଛି ସମୟ ପାଇଁ ଅଟକି ଯାଇଥିଲା। ଏହି ଶବ୍ଦ ବହୁତ ଧୀମା ଶୁଣାଯାଉଥିଲା, କିନ୍ତୁ ବହୁତ ପାଖରୁ ଆସୁଥିଲା। ଯେତେବେଳେ ରୂପେଶ ଝାଡ଼ୁ ମାରିବା ବନ୍ଦ କରିଦେଇଥିଲା, ତ ସେହି ସମୟରେ ସେହି ଶବ୍ଦ ବି ଶୁଣାଯିବା ବନ୍ଦ ହୋଇଯାଇଥିଲା। ସିଏ ନିଜ ପକେଟରୁ ଫୋନ୍ଟିକୁ କାଢ଼ି ଦେଖିଥିଲା, କିନ୍ତୁ ସେଥିରେ ବି କୌଣସି କଲ୍ ବା ମେସେଜ ନଥିଲା। ଆଖପାଖକୁ ନଜର ମାରି ଦେଖେ ତ ସେହି କବରସ୍ଥାନରେ ତା ଛଡ଼ା ଆଉ କିଏ ବି ନଥିଲେ। ସେ ଏହି କଥାକୁ ଏତେ ଧ୍ୟାନ ନ ଦେଇ ନିଜ କାମରେ ଲାଗି ଯାଇଥିଲା। କିଛି ସମୟ ପରେ ପୁଣି ଏକ ଫୋନ୍ ରିଙ୍ଗ ହେବା ତାକୁ ଶୁଣାଯାଇଥିଲା। ରୂପେଶ ସେଇ ଜାଗାରେ ଠିଆ ହୋଇ ଚାରିଆଡ଼େ ନଜର ମାରି ରାଗିଯାଇ କହିଲା, କିଏ ଏଠି ଅଛି? ଆଉ କ'ଣ ଦରକାର ତମକୁ? କାହିଁକି ପ୍ରତିଦିନ ମୋତେ ହଇରାଣ କରୁଛ? ରୂପେଶ ତାର କଥା ପୁରା କରିଥିଲା କି ନାହିଁ, ରୂପେଶର କାନ୍ଧ ଉପରେ ପଛରୁ କିଏ ଜଣେ ହାତ ରଖିଥିଲା। ଚମକି ପଡ଼ି ରୂପେଶ ପଛକୁ ବୁଲି ଦେଖେ ତ ଏକ ଶିକ୍ଷିତ ଲୋକ ଫର୍ମାଲ କପଡ଼ାରେ ଚଷମା ପିନ୍ଧିକି ତା ପଛରେ ଠିଆ ହୋଇଥାଏ। ରୂପେଶ ତାକୁ ମୁଣ୍ଡରୁ ପାଦ ଯାଏଁ ଦେଖିଥିଲା, ଆଉ ତାକୁ ଏପରି ଲାଗିଲା କି ଏହି ଲୋକ ଥିଲା ଯାହାର ଫୋନ୍ ରିଙ୍ଗ ହେଉଥିଲା। ରୂପେଶ ତାକୁ ରାଗିଯାଇ କହିଲା, ଭାଇ, ଏଇଟା କବରସ୍ଥାନ, କୋଉ ପାର୍କ ନାହିଁ ଯେଉଁଠି ଆପଣ ବୁଲୁଛନ୍ତି। କ'ଣ ଦରକାର ଆପଣଙ୍କୁ? କାହିଁକି ଏଠି ବୁଲୁଛନ୍ତି? ସେଇ ଲୋକଟି କିନ୍ତୁ ରୂପେଶର ପ୍ରଶ୍ନର ଉତ୍ତର ନ ଦେଇ ନିଜ ଫୋନ୍ରୁ ଆଉ ଥରେ ଏକ ନମ୍ବର ଡାଇଲ୍ କରିଥିଲା। ପୁଣି ଥରେ ଏକ ଧୀମା ସ୍ୱରରେ ମୋବାଇଲ ରିଙ୍ଗ ହେବାର ଶବ୍ଦ ଆସିଥିଲା। ସେଇ ଶବ୍ଦ ସେଇ ପାଖରୁ ହିଁ କେଉଁଠି ଆସୁଥିଲା, କିନ୍ତୁ ସେଇ ଜାଗାରେ କୌଣସି ବି ମୋବାଇଲ ନଥିଲା। ରୂପେଶ ପୁଣି ଥରେ କହିଲା, ଆପଣଙ୍କ ଅନ୍ୟ ମୋବାଇଲଟି ପଡ଼ିଯାଇଛି କି ଏଠି? ମୁଁ ଖୋଜିବାରେ ହେଲ୍ପ କରିଦେବି ଆପଣଙ୍କ, କାହିଁକି ନା ଏତେ ଦିନରୁ ଏହି ଫୋନ୍ଟି ଏହି ସମୟରେ ହିଁ ବାଜୁଛି। ଏଥର ସେଇ ଲୋକଟି ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ସୋଫିଆ ନା ଏମିତି ହିଁ କରେ। ମୁଁ ଫୋନ୍କୁ କେବେ ବି ଉଠାଏନି। ଯେବେଠୁ ତାକୁ ଏଠି ସମାଧି ଦିଆଯାଇଛି, ସେବେଠୁ ମୁଁ ତାକୁ କଲ୍ କରୁଛି, କିନ୍ତୁ କେବେ ବି ସେ ଫୋନ୍ ଉଠାଉନି। ରୂପେଶ ପଚାରିଲା, କ'ଣ କହିଲ? ସେଇ ଲୋକଟି ଆଗକୁ କହିଲା, ଆକ୍ଚୁଆଲି ମୁଁ ହେଉଛି ଡେଭିଡ୍। ମୁଁ ଆଉ ସୋଫିଆ ପିଲାଦିନରୁ ସାଙ୍ଗ ଥିଲୁ ଏବଂ ଆମ ଦୁହିଁଙ୍କ ପରିବାର ମଧ୍ୟରେ ବହୁତ ଭଲ ପାଇବା ଥିଲା। ପିଲାଦିନର ସେଇ ବୋଉଚୋରା ଖେଳ ଖେଳୁ ଖେଳୁ ଜଣା ନାହିଁ କେମିତି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲୁ, ଆଉ ଆମ ପରିବାରକୁ ମଧ୍ୟ ଏଥିରେ କିଛି ଅବଜେକ୍ସନ୍ ନଥିଲା। 2 ବର୍ଷ ପୂର୍ବରୁ ଆମର ବାହାଘର ବି ବହୁତ ଧୁମଧାମରେ ହୋଇଥିଲା, ଆଉ ସବୁକିଛି ଠିକଠାକ୍ ଚାଲିଥିଲା କି ଦିନେ ଘରେ ସୋଫିଆ ବେହୋସ ହୋଇ ପଡ଼ିଯାଇଥିଲା। ପରଦିନ ଆମେ ଦୁହେଁ ମିଶି ମୋର ଜଣେ ଡାକ୍ତର ବନ୍ଧୁଙ୍କ ପାଖକୁ ଚେକ୍ କରିବା ପାଇଁ ଯାଇଥିଲୁ। ଡାକ୍ତର ଚେକ୍ କରିବା ପାଇଁ ସୋଫିଆକୁ ଭିତରକୁ ନେଇ ଯାଇଥିଲେ। କିଛି ସମୟ ପରେ ମୋ ସାଙ୍ଗ ମାନେ ଡକ୍ଟର ବାବୁ କିଛି ଟେଷ୍ଟ କରିଥିଲେ, ଆଉ ଟେଷ୍ଟ ରିପୋର୍ଟ ଆସିଲେ ସେ କଲ୍ କରି ଜଣାଇବେ ବୋଲି କହିଥିଲେ। ପରଦିନ ମୁଁ ଅଫିସରେ ବସି କାମ କରୁଥାଏ। ହଠାତ୍ ମୋ ଡକ୍ଟର ଫ୍ରେଣ୍ଡଙ୍କ କଲ୍ ଆସିଥିଲା। ମୁଁ ବି ସଙ୍ଗେ ସଙ୍ଗେ କଲ୍ଟିକୁ ରିସିଭ୍ କରି କ୍ୟାଜୁଆଲି କହିଲି, ହଁ ଡକ୍ଟର ବାବୁ, କୁହନ୍ତୁ, କ'ଣ ଆସିଛି ମୋ ସୋଫିଆର ରିପୋର୍ଟରେ? ଆଉ ସାମ୍ନାରୁ ଯାହା ବି କିଛି ଶୁଣିଥିଲି, ସେଥିରେ ମୋ ଝାଳ ବାହାରି ଯାଇଥିଲା। ସୋଫିଆକୁ ଷ୍ଟେଜ୍ 3 କ୍ୟାନ୍ସର ହୋଇଥିଲା। ବୋଧହୁଏ ଏହି କଥା ମୋର ଜୀବନକୁ ଏକ ଅନ୍ଧାର ଆଡ଼କୁ ନେଇ ଯାଇଥିଲା। ମୁଁ ଡାକ୍ତର ବାବୁଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି କି ଏହି କଥା କିନ୍ତୁ ସେ ସୋଫିଆକୁ ଜଣାଇବେନି, କାହିଁକି ନା ଯଦି ସୋଫିଆ ଏହି କଥା ଜାଣେ, ତେବେ ସେ କିନ୍ତୁ ବଞ୍ଚି ଥାଉ ଥାଉ ମରିଯିବ। ଆଉ ଡକ୍ଟର ବାବୁ ବି ସେହିପରି ହିଁ କରିଥିଲେ। ସେଦିନ ମୁଁ ଡକ୍ଟର ଦେଇଥିବା ପ୍ରେସକ୍ରିପସନ୍ ଅନୁସାରେ ବହୁତ ସାରା ମେଡ଼ିସିନ ଧରି ଘରକୁ ଯାଇଥିଲି। ଏତେ ସାରା ମେଡ଼ିସିନ ଦେଖି ସୋଫିଆ ବି ମୋତେ ପଚାରିଥିଲା, ଏତେ ସାରା ମେଡ଼ିସିନର କ'ଣ ଆବଶ୍ୟକ? ମୁଁ କିନ୍ତୁ ସତକୁ ଲୁଚାଇ କହିଥିଲି, ଆରେ, ତମର ୱିକନେସ୍ ଠିକ୍ କରିବା ପାଇଁ ଏହିସବୁ ମେଡ଼ିସିନ। ଆଉ ସୋଫିଆ ବି ବେଶୀ କିଛି ନ ପଚାରି ସେସବୁକୁ ରଖିଦେଇଥିଲା। ଦିନେ ଏପରି ମୁଁ ଅଫିସ୍ ଟ୍ରିପ୍ରେ ବାହାରକୁ ଯାଇଥାଏ। ହଠାତ୍ ମୋତେ ସେଇ ଡକ୍ଟର ଫ୍ରେଣ୍ଡଙ୍କ କଲ୍ ଆସିଥିଲା ଆଉ ସେ କହିଲେ, ସୋଫିଆକୁ ସେମାନେ ହସ୍ପିଟାଲରେ ଆଡମିଟ୍ କରିଛନ୍ତି। ମୁଁ ଏପଟ ସେପଟ ନ ଭାବି ସିଧା ହସ୍ପିଟାଲ ଆସି ପହଞ୍ଚିଥିଲି। କିନ୍ତୁ ବୋଧହୁଏ ମୋତେ ଆସିବାରେ ଲେଟ୍ ହୋଇଯାଇଥିଲା। ସେତେବେଳେ କିନ୍ତୁ ମୁଁ ମୋ ସୋଫିଆ ଆଉ ନଥିଲା। ଆଉ ଡକ୍ଟର କହିଲେ, ମେଡ଼ିସିନର ଡିସକଣ୍ଟିନ୍ୟୁ ଲାଗି ଏପରି ହୋଇଥିଲା। ମୁଁ ସୋଫିଆକୁ ତାର ମୋବାଇଲ ସହ ଏଠି ସମାଧି ଦେଇ ଦେଇଥିଲି। ଯଦି ମୋତେ ସୋଫିଆ ସହ କଥା ହେବାକୁ ପଡ଼େ ତ ମୁଁ କଲ୍ କରି ତା ସହ କଥା ହୋଇପାରିବି। କିନ୍ତୁ କ'ଣ ହେଲା କେଜାଣି, ମୁଁ ତାକୁ କେତେବେଳୁ କଲ୍ କରୁଛି, କିନ୍ତୁ ସେ କଲ୍ଟିକୁ ଉଠାଉନି। କେବେ କେବେ ସେ କଲ୍ଟିକୁ ଉଠାଏ। ମୁଁ ତାକୁ ମୋ ଦିନ ସାରାର କଥା ବି କହିଥାଏ। ଭୂପେଶ ଏତେ ପର୍ଯ୍ୟନ୍ତ ରାଗି ନଥିଲା, କିନ୍ତୁ ଏହି ଶବ୍ଦ ଶୁଣି ସେ ରାଗିଯାଇ କହିଲା, ହଁ ଆଜ୍ଞା, ସତ କହୁଛନ୍ତି ଆପଣ। ମୁଁ ଏବେ ବୁଝିଲି ସବୁଦିନ ରାତିରେ ମୋ ନିଦ କିଏ ଖରାପ କରୁଛି। ମୁଁ ବି ତ ଏହି ପାଖ କବରରେ ହିଁ ରହୁଛି। ପ୍ରତିଦିନ ଏହି ଟାଇମ୍ରେ ଏହି ଫୋନ୍ ରିଙ୍ଗ ହେଉଥାଏ ଆଉ ମୁଁ ଶୋଇପାରୁନଥାଏ। ସେଥିପାଇଁ ଆପଣଙ୍କ ମ୍ୟାଡ଼ମକୁ, ମାନେ ସୋଫିଆ ମ୍ୟାଡ଼ମକୁ ଟିକେ କୁହନ୍ତୁ ନା ଫୋନ୍ଟିକୁ ଟିକେ ସାଇଲେଣ୍ଟ ମୋଡ଼ରେ ରଖିବା ପାଇଁ। ଆରେ, ତମେ ଜଣେ ଭଲ ମଣିଷ ନାହଁ, ତମେ ଜଣେ ମାନସିକ ରୋଗୀ। ମରିଗଲାଣି ଆପଣଙ୍କ ସୋଫିଆ। ଆରେ, ଭୁଲି ଯାଉନାହାନ୍ତି କାହିଁକି ଆପଣ ତାକୁ? ଆଉ ଫୋନ୍ କରିବା ବନ୍ଦ କରନ୍ତୁ। ଡେଭିଡକୁ ବୋଧହୁଏ ଏପରି ଆନ୍ସରର ଏକ୍ସପେକ୍ଟେସନ୍ ନଥିଲା। ଭୂପେଶର ଏହି କଥା ଶୁଣି ଡେଭିଡ ତା ଉପରେ ହାତ ଉଠାଇ ଦେଇଥିଲା। ମରିଯାଇଛି, ମରିଯାଇଛି। ଆଉ ମୋ ସୋଫିଆ। ଏହି ହାତାହାତି ଭିତରେ ଡେଭିଡର ଫୋନ୍ ରିଙ୍ଗ ହୋଇଥିଲା। ଫୋନ୍ଟିକୁ ଦେଖି ବହୁତ ଖୁସି ହୋଇ ରୂପେଶକୁ ଫୋନ୍ ଦେଖାଇ କହିଥିଲା, ଏ ଦେଖ, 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 ସୋଫିଆର କଲ୍ ଆସୁଛି। ଗୋଟେ ମିନିଟ୍। ହଁ ସୋଫିଆ, ହଁ ସୋଫିଆ, ମୁଁ କହୁଛି। ଆରେ ଜାଣିଛ ସୋଫିଆ, ଗୋଟେ ପାଗଳ ଏବେ ମିଶିଥିଲା ଏହି ତମ କବର ପାଖରେ। କହୁଛି କି ତମ କବର ପାଖରେ ହିଁ ତାର କବର ଅଛି। ଆଉ ସିଏ କହୁଛି କି ତମେ ମରିଯାଇଛ। ପାଗଳଟା ପରି କହି ହସି ହସି ସେ ରୂପେଶକୁ କହିଲା, "ଦେଖ, ମୋ ସୋଫିଆର କଲ୍ ଆସିଛି। ନେ ନେ, ନିଜେ ଶୁଣିକି ଦେ। ନେ ନେ, କଥା ହେ ନା, କଥା ହେ, କଥା ହେ, କଥା ହେ।" ଅନିଚ୍ଛା ସତ୍ତ୍ୱେ ବି ଯେତେବେଳେ ରୂପେଶ ଫୋନ୍ଟିକୁ କାନରେ ଲଗାଇଥିଲା, ସେ ଶୁଣିଲା, गाना कॉपी करने के लिए स्टार और 9 दबाएं। ତାହା ଶୁଣି ରୂପେଶ କହିଲା, ତୁ ଜଣେ ପାଗଳଟା। ତତେ ଜଣା ଅଛି କି ନାହିଁ, କୋଉ ସୋଫିଆର କଲ୍ ନଥିଲା? ଡେଭିଡ୍ ଏଥର ହସିକି କହିଲା, ହଁ, ତମକୁ ବି ଅନ୍ୟ କିଛି ଶୁଣା ଯାଇଥିବ ନା? ହଁ ନା? କାହିଁକି ନା ସୋଫିଆକୁ ଖାଲି ମୁଁ ହିଁ ଶୁଣିପାରୁଛି, ଆଉ କିଏ ବି ନାହିଁ। ତାପରେ ରୂପେଶ ତାକୁ ସଫା ସଫା କହିଲା, ଭାଇ, ଶୁଣ ମୋ କଥା। ଏମିତିରେ ବି ବହୁତ ରାତି ହୋଇଗଲାଣି ଆଉ ତୋ ପାଗଳାମି ବି। ଚୁପଚାପ ଏଠୁ ପଳା। ଆଉ ମୁଁ ଏଠିକାର ସିକ୍ୟୁରିଟି ଗାର୍ଡ। ଜଲ୍ଦି ପଳା, ନହେଲେ ମାରି ମାରି ଏଠୁ ବାହାରକୁ କାଢ଼ିଦେବି। ଏମିତିରେ ବି ଗୋଟେ ଫ୍ୟୁନେରାଲ ପାଇଁ ଲୋକ ଆସିବାର ଅଛି ଆଉ ସମସ୍ତଙ୍କ ନାଁ ବି ରେଜିଷ୍ଟରରେ ଏଣ୍ଟ୍ରି କରିବାକୁ ପଡ଼ିବ। ତୋର ଫାଲତୁ କାହାଣୀ ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ଏହା ଶୁଣି ଡେଭିଡ୍ କହିଲା, ଭାଇ, ତମେ ଏଠିକାର ସିକ୍ୟୁରିଟି ଗାର୍ଡ ନା? ବସ୍, ମୋର ଗୋଟିଏ କାମ କରିଦେବ। ସୋଫିଆର କବର ପାଖରେ ଏବେ ଆସୁଥିବା କଫିନଟିକୁ ପୋତିଦେବ। ମୁଁ ବହୁତ ଅଲଗା ରହିଗଲି ମୋ ସୋଫିଆଠୁ। ଏବେ ଏବେ ଖୁସିରେ ତା ସହ ମିଶିକି ରହିବାକୁ ଚାହୁଁଛି ମୁଁ। ସୋଫିଆ କଲ୍ ଉଠାଉନି ତ କ'ଣ ହେଲା, ଏବେ ମୁଁ ସବୁବେଳେ ତା ସହ କଥା ହେଇପାରିବି, କାହିଁକି ନା ମୁଁ ଏବେ ତା ସାଙ୍ଗରେ ଥିବି। ଏପରି କଥା ଡେଭିଡ୍ ମୁହଁରୁ ଶୁଣିଲା ପରେ ରୂପେଶ ବହୁତ ଜୋରରେ ରାଗିଯାଇ ଡେଭିଡ୍ର ହାତକୁ ଧରି ଝିକି ଝିକି ଗେଟ୍ ଆଡ଼କୁ ନଉଥିବା ବେଳେ ଏକ ଶବ୍ଦ ଶୁଣି ଅଟକି ଯାଇଥିଲା। ରୂପେଶ ପଛକୁ ବୁଲି ଦେଖେ ତ ଜଣେ ମହିଳା ସେଇ ଜାଗାରେ ଠିଆ ହୋଇଥିଲେ। ସେଇ ମହିଳାଙ୍କୁ ଦେଖି ଡେଭିଡ୍ କହିଲା, "ଦେଖ, ଦେଖ, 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 ମୋ ସୋଫିଆ ଆସିଗଲା। ଦେଖ ନା, ଦେଖ ନା, ଦେଖ ନା ସୋଫିଆ, ଏ ପାଗଳଟା କେମିତି ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।" ଏପରି କହି ସେଇ ମହିଳାଙ୍କ ପଛକୁ ଯାଇ ଠିଆ ହୋଇଯାଇଥିଲା। ରୂପେଶ କିଛି କହିବା ଆଗରୁ ସେଇ ମହିଳା ଜଣଙ୍କ ରୂପେଶ ପାଖକୁ ଆସି କହିଲେ, ସରି ଭାଇ, ଆକ୍ଚୁଆଲି ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ କିଛି ଦିନ ହେଲା ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ଆଉ ମୋ ଆବସେନ୍ସରେ ସେ ଘରୁ ବାହାରି ଏଠାକୁ ଆସିଯାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପରଠୁ ଏପରି ଘଟଣା ଆଉ କେବେ ବି ହେବ ନାହିଁ। ଏହି ସମୟ ଭିତରେ କବରସ୍ଥାନର ମେଇନ୍ ଗେଟ୍ ପାଖରେ ଏକ ଗାଡ଼ି ଆସିବାର ଶବ୍ଦ ଶୁଣାଯାଇଥିଲା। ବୋଧେହୁଏ ଆଗରୁ କଲ୍ ଆସିଥିବା କ୍ରିମେସନ୍ ପାଇଁ ସେଇ ଡେଡ୍ ବଡ଼ିଟି ଆସିଛି। ଆଉ ରୂପେଶ ବି ସେମାନେ ଦୁହେଁଙ୍କୁ ଛାଡ଼ି ଗେଟ୍ ଆଡ଼କୁ ଦୌଡ଼ିଥିଲା ଆଉ ସେଠି ପହଞ୍ଚି ଡେଥ୍ ସାର୍ଟିଫିକେଟ୍ ଏବଂ ଡେଡ୍ ବଡ଼ିକୁ ଦେଖେ ତ ତାର ରୁମଟାଙ୍କୁରି ଯାଇଥିଲା। କବରସ୍ଥାନକୁ କ୍ରିମେସନ୍ ପାଇଁ ଆସିଥିବା ବଡ଼ି ଆଉ କାହାର ନଥିଲା, ସେ ଥିଲା ଡେଭିଡ୍ର। ସେଇ ପାଖରେ ଠିଆ ହୋଇଥିବା ଜଣେ ଲୋକଙ୍କୁ ଡାକି ରୂପେଶ ପଚାରିଥିଲା, "ଭାଇ, ଏଇ ଡେଭିଡ୍ ଆଉ ତାର ସ୍ତ୍ରୀ ତ ଏଇ କିଛି ସମୟ ପୂର୍ବରୁ ମୋ ସହ ଏଇଠାରେ ହିଁ କଥା ହେଉଥିଲେ।" ଏହା ଶୁଣି ସେଇ ଲୋକଟି ରୂପେଶର ମୁଣ୍ଡରୁ ପାଦ ଯାଇ ଦେଖି କହିଲା, "ଏପରିକି ସିକ୍ୟୁରିଟି ବାବୁ, ଆପଣ ରାତିରେ ଟିକେ କମ୍ ପିଅନ୍ତୁ, କାହିଁକି ନା ଡେଡ୍ ବଡି ଆଗରେ ରହି ତମେ କହୁଛ ସେଇ ଲୋକଟି ତମ ସହ କଥା ହେଉଥିଲା। ଡେଭିଡ୍ ଏଇ ଗୋଟେ ଦିନ ଆଗରୁ କାର୍ ଆକ୍ସିଡେଣ୍ଟରେ ମରିଯାଇଛି ଆଉ ତାଙ୍କ ସ୍ତ୍ରୀ ମାନେ ସୋଫିଆ କ୍ୟାନ୍ସର ରୋଗରେ 3 ମାସ ଆଗରୁ ହିଁ ମରିଯାଇଥିଲେ।" ଆଉ ଏହା ଶୁଣି ରୂପେଶକୁ ଆଉ କିଛି ବି ବୁଝିବାର ବାକି ନଥିଲା। ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।